ଗତ କିଛି ଦିନ ହେଲା ରାଜ୍ୟରେ ପଛୁଆ ବର୍ଗଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ନିଜର ପକ୍ଷ ରଖିବାକୁ ଯାଇ ଜନସାଧାରଣଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ ଶାସକ ବିଜୁ ଜନତା ଦଳ କଂଗ୍ରେସ କାଲି ଗୋଟେ ପ୍ରେସ୍ ମିଟ୍ କରିଛି, ଆଉ ଦିନେ ଦୁଇ ଦିନ ପୂର୍ବରୁ କ'ଣ କହିଛି। ମୁଁ କଂଗ୍ରେସ କଥାକୁ ଏଇଥିପାଇଁ ଏଇ ବିଷୟରେ ଅପ୍ରାସଙ୍ଗିକ ମନେ କରୁଛି, 50 ବର୍ଷ ଶାସନ କରିଥିବା ଦଳଟି ପଛୁଆ ବର୍ଗଙ୍କୁ ଯଦି ଅଧିକ କ୍ଷତି ପହଞ୍ଚାଇଛି, ଅଧିକ ଅବହେଳା ପ୍ରଦର୍ଶନ କରିଛି, ସେ ହେଉଛି କଂଗ୍ରେସ ଦଳ। 2-2 କମିଶନ, ଗୋଟିଏ 1955 ମସିହାରେ ରିପୋର୍ଟ ଦେଲେ, ତାପରେ ମଣ୍ଡଳ କମିଶନ ରିପୋର୍ଟ ଦେଲେ, 2 କି କମିଶନ ରିପୋର୍ଟ କଂଗ୍ରେସ ସମୟରେ, ଏବଂ ସେ ରିପୋର୍ଟକୁ କୋଲ୍ଡ ଷ୍ଟୋରେଜରେ ଫିଙ୍ଗି ଦେଇଥିବା ଦଳ ହେଉଛି କଂଗ୍ରେସ ଦଳ। ତାଙ୍କର ମୁଖପାତ୍ର କାହା ଏଜେଣ୍ଡାରେ ଏଭଳି ମନ୍ତବ୍ୟ ଦେଉଛନ୍ତି ପ୍ରେସ୍ରେ ମୁଁ ଜାଣିନି, ମୋତେ ତ ଲାଗିଲା ଗଣେଶ ବାବୁଙ୍କ ମନ୍ତବ୍ୟ ଆଉ କାହା ଦ୍ୱାରା ପ୍ରାୟୋଜିତ, ସେ ଆଉ କାହା ତରଫରୁ ଗଣେଶ ବାବୁ ଏକଥା କହୁଛନ୍ତି ବୋଲି ମୋର ମନେ ହେଲା। ଜଣେ ଜାଣିବା ଶୁଣା ଲୋକ ସିଧାସଳଖ ତାଙ୍କ ଦଳର ଭୂମିକା ସମ୍ପର୍କରେ ବିଚାର ନକରି ରାଜ୍ୟର ଶାସକ ଦଳର କ୍ରମାଗତ 22 ବର୍ଷର ଅବହେଳାକୁ ବିଚାରକୁ ନ ନେଇ କେନ୍ଦ୍ର ବଲ୍ କୋର୍ଟକୁ ବଲ୍ ଯେମିତି ବିଜେଡ଼ି ଫିଙ୍ଗୁଛି, ଗଣେଶ୍ୱର ବାବୁ ସ୍ୱର ମିଳିଲେ ତା ସାଙ୍ଗରେ, ମୋତେ ଲାଗିଲା ମାନେ ଯେଉଁ ସୁପାରି ନେଲା ଭଳି ଗଣେଶ୍ୱର ବାବୁଙ୍କ ମନ୍ତବ୍ୟ ଥିଲା ଯାହା ସେ କହିଲେ କାଲି। ମୁଁ କଂଗ୍ରେସ ଏ ପ୍ରସଙ୍ଗରେ ଅପ୍ରାସଙ୍ଗିକ, ପଛୁଆ ବର୍ଗଙ୍କ ବିରୋଧୀ, ତାଙ୍କ ବିଷୟରେ ଅଧିକ କହିବାକୁ ଚାହୁଁନାହିଁ। ରାଜ୍ୟରେ ଶାସକ ଦଳ ପ୍ରତିଦିନ କିଛି ନୂଆ ନୂଆ କଥା କହୁଛି ଏ ପ୍ରସଙ୍ଗରେ। ଯେଉଁ ଶାସକ ଦଳ 27% ରିଜର୍ଭେସନ୍ ପଛୁଆ ବର୍ଗଙ୍କ ପାଇଁ ସୁନିଶ୍ଚିତ କରାଇବାରେ ଜାଣିଶୁଣିକରି ବିଫଳ ହୋଇଛି, ନିଜ ଦ୍ୱାରା କୋର୍ଟକୁ ଯାଇଛି, ଲୋକ ପଠାଇକରି କୋର୍ଟକୁ ଯାଇଛି, ହାଇକୋର୍ଟରେ ତାକୁ ଷ୍ଟେ କରାଇଛି, ସଂରକ୍ଷଣ କରିଛି ସେହି ଦଳ, ହାଇକୋର୍ଟରେ କେସ୍ କରାଇଛି ସେହି ଦଳ, ଠିକଣା ଯୁକ୍ତି ଉପସ୍ଥାପନ କୋର୍ଟରେ କରିନାହିଁ ସେହି ଦଳ, ପରେ ଗୋଟେ କାଗଜ ଖୋଜିକରି ବାହାର କରୁଛି, ତା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ଆମେ ପଚାରୁଛୁ, 2.5 କୋଟି ପଛୁଆ ବର୍ଗର ଜନସାଧାରଣ ଓଡ଼ିଶାର ପଚାରୁଛନ୍ତି, ପରିକେଶରେ କପିଳ ଶିବଲୁକୁ ତୁମେ ଦେଇଥିଲ ଓକିଲ, ଦାମିକିଆ ଓକିଲ, ତୁମେ ରଥଯାତ୍ରାକୁ ଅଟକାଇବା ପାଇଁ ସବୁଠୁ ଦାମିକିଆ ଓକିଲ ଅଧିକ ପଇସା ଯିଏ ନିଅନ୍ତି, ହରିଶି ସାଲବେକୁ ଓକିଲ ଦେଇଥିଲ, 2.5 କୋଟି ପଛୁଆ ବର୍ଗ ଲୋକଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ତୁମେ କାହାକୁ ଓକିଲ ଦେଇଥିଲ, ଏକଥା କାହିଁକି ସ୍ପଷ୍ଟ କରୁନାହ? ଏବେ ଖୋଜିକିରି ଗୋଟେ କାଗଜ ଦେଖାଉଛ, ଆମେ ମଧ୍ୟ କୋର୍ଟକୁ ଯାଇଥିଲୁ ସୁପ୍ରିମକୋର୍ଟ, ସେ ଓକିଲ କିଏ, କେବେ ତାରିଖ ହୋଇଥିଲା, ଆଉ କେତେ ବର୍ଷ ସେ କେସ୍ ଚାଲିବ, ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଦରକାର ରାଜ୍ୟ ସରକାରଙ୍କର। ଆଉ 10 ବର୍ଷ କାଳ ଦୀର୍ଘଦିନ ଗୋଟେ କମିଶନ ଚେୟାରମ୍ୟାନ୍ ଅଧ୍ୟକ୍ଷ କମିଟି ଏସବୁ ଭ୍ୟାକାଣ୍ଟ ରହିଲା। ଧର୍ମେନ୍ଦ୍ର ପ୍ରଧାନ ଲାଗେ 3 ଥର ଚିଠି ଦେଲେ, କେନ୍ଦ୍ରୀୟ କମିଶନ ରାଜ୍ୟକୁ ଗସ୍ତ କଲେ, ଯେଉଁଦିନ କେନ୍ଦ୍ରୀୟ କମିଶନ ରାଜ୍ୟକୁ ଆସିଲେ ତା ପୂର୍ବ ରାତିରେ ଗୋଟେ ଅଧ୍ୟକ୍ଷ ଘୋଷଣା କରିଦେଲେ, ମାନେ କେଡ଼େ ତତ୍ପର, କେତେ ବ୍ୟାକୁଳ, କେତେ ମାନେ ସମ୍ବେଦନଶୀଳ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାର, ଏଇଥିରୁ ଆପଣ ସ୍ପଷ୍ଟ ଜାଣୁଥିବେ। ଏବଂ ମୁଁ ଡିଟେଲ ତ ଯାଉନାହିଁ, ରାଜ୍ୟ ସରକାର ବିଧାନସଭାରେ 2020 ଫେବୃଆରୀରେ ଗୋଟେ ରିଜୋଲ୍ୟୁସନ୍ କଲେ ଯେ ଆମେ ପଛୁଆ ବର୍ଗ ଗଣନା ସର୍ଭେ ଆରମ୍ଭ କରିବୁ। ଏଇ କାମ ପାଇଁ ଯିଏ ଉଦ୍ଦିଷ୍ଟ ଅଧ୍ୟକ୍ଷ ମହୋଦୟ କମିଶନର, ସିଏ 3 ଜାନୁଆରୀ 2021 କହିଲେ ଖୁବ୍ ଶୀଘ୍ର ରାଜ୍ୟରେ ପଛୁଆ ବର୍ଗଙ୍କର ସର୍ଭେ ତାଲିକା ସୁନିଶ୍ଚିତ କରି ସଂରକ୍ଷଣକୁ ମଧ୍ୟ ସୁନିଶ୍ଚିତ କରାଇବୁ। ଇଏ ହେଉଛି ରାଜ୍ୟ ସରକାରଙ୍କ କଥା, ଇଏ ତାଙ୍କ ଦ୍ୱାରା ନିଯୁକ୍ତ କମିଶନଙ୍କ ମନ୍ତବ୍ୟ, ଏବଂ ଏବେ ସୁଦ୍ଧା ତା'ର ଅଗ୍ରଗତି କ'ଣ ହେଇଛି ଆପଣମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ପ୍ରକୃତରେ ଘଟଣା କ'ଣ ହେଇଛି। ଯେବେ ଯେବେ ନିର୍ବାଚନ ଆସେ, ଯେଉଁ ନିର୍ବାଚନ ଲୋକାଲ ବଡ଼ି ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟେ ଯେ କ'ଣ ଗୋଟେ ଥୋପ ପକାଇବା। ଏବେ ଯେତେବେଳେ ନରେନ୍ଦ୍ର ମୋଦି ଏ ଯେଉଁ OBC ବର୍ଗଙ୍କର ବିକାଶ କହିଲେ କ'ଣ କି, ବା ଯେକୌଣସି ପଛୁଆ ବର୍ଗଙ୍କର ବିକାଶ କ'ଣ, ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ଏଇ ତ କଥା। ଆମେ ଯଦି ସାମାଜିକ ଉନ୍ନତି ସମ୍ପର୍କରେ ଚିନ୍ତା କରିବା,
ସେଥିରେ ଗୋଟେ ମୁଖ୍ୟ ପ୍ରସଙ୍ଗ ରାଜନୈତିକ ପ୍ରତିନିଧିତ୍ୱ କଥା ଆସୁଛି। ରାଜନୈତିକ ପ୍ରତିନିଧିତ୍ୱ ଏ ରାଜ୍ୟରେ 27% ଥିଲା। ତମେ ଯେଉଁ ଦୟାକରି କହୁଛ ଆମ ଦଳରୁ 27 ଦେବୁ, ଏଇଟା 27 ମୁଁ ନିର୍ବାଚନ ଲଢ଼ୁଥିଲି, ମୁଁ ଜିଲ୍ଲା ପରିଷଦ ଲଢ଼ୁଥିଲି ସେ 27% ଭିତରେ, କିନ୍ତୁ 27 ବାଦ 50% ଲୋକ ତ ଏମିତିରେ ନିର୍ବାଚନ ଲଢ଼ିକି ଜିତିକି ଆସୁଛନ୍ତି। ତମେ ଦୟା କରିବ, ତମ ଦଳରେ କ'ଣ, ତମ ସରକାର ଘୋଷଣା କରୁ। ଇଏ ହେଉଛି ରାଜନୈତିକ ପ୍ରତିନିଧିତ୍ୱର ଅବସ୍ଥା। ତମ କ୍ୟାବିନେଟ୍ରେ ତମ ମିନିଷ୍ଟ୍ରିରେ କେତେ ଜଣ ମନ୍ତ୍ରୀଙ୍କୁ ନେଇଛ? ମୋଦି ତ କହିଲେ ମୁଁ କହୁଛି ଯାହା କରିବି ସେୟା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ 27 ଜଣ OBC ମନ୍ତ୍ରୀଙ୍କୁ ସ୍ଥାନିତ କରିଛନ୍ତି। ଆପଣଙ୍କ ଜାଣିବା ପାଇଁ ପୁଣି କହିଦେଉଛି, ରାଜ୍ୟରୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, 2 ଜଣଙ୍କ OBC। ଇଏ ହେଉଛି ଆମ କରିଥିବା କଥା। ଆମ କରିଥିବା କଥା ତ ଅନେକ କଥା, ମେଡିକାଲରେ 27% OBC ଛାତ୍ରଛାତ୍ରୀମାନଙ୍କ ପାଇଁ, ଏ ଯେଉଁ ନିଷ୍ପତ୍ତି ନେଇପାରୁଥିବା ନେତାର ଇଏ ନିଷ୍ପତ୍ତି, ଏ କଥା କରିଛନ୍ତି। ପେଟ୍ରୋଲ ଟାଙ୍କି ଗ୍ୟାସ୍ ଏଜେନ୍ସି ଦେବା ପାଇଁ ସେଥିରେ କରିଛନ୍ତି। ୟୁନିଭର୍ସିଟିରୁ ଆରମ୍ଭ କରି ନବୋଦୟ ବିଦ୍ୟାଳୟ ସବୁ ଜାଗାରେ କିଭଳି ସଂରକ୍ଷଣ ସୁନିଶ୍ଚିତ ହେବ, କେଉଁଠି ତ୍ରୁଟି ହୋଇନାହିଁ, ଏବଂ ତୁମେ ଗୋଟିଏ କୌଣସି ଜାଗାରେ ଠିକ୍ ଭାବରେ ଦେଇନାହଁ। ଯଦି 27 ଦେଇପାରିଲ ନାହିଁ କୋର୍ଟ ଯୋଗୁଁ, 11.25 ଦେଲ ବୋଲି କହିଲ, ମୁଁ ଏବେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅନେକ କଥା ତ କହିଥିଲି, ଗୋଟିଏ କଥା ଫୋକସ୍ କରୁଛି। 1260 PET ଟିଚର ପୋଷ୍ଟ ବାହାରିଛି, 1260 PET ଟିଚର ପୋଷ୍ଟରୁ ମାତ୍ର 23 ସଂରକ୍ଷିତ ଅଛି ପଛୁଆ ବର୍ଗ ପାଇଁ। ମୁଁ ପଚାରୁଛି ପ୍ରଶ୍ନ ସରକାରଙ୍କୁ, 1260 PET ରୁ 23 କେତେ ପରସେଣ୍ଟ ହେଲା, କେତେ ପ୍ରତିଶତ ହେଲା? 2% ହେଉନାହିଁ। ଇଏ କ'ଣ ପ୍ରହସନ, ଖେଳଘର ନା ବୟାନବାଜି ନା ବାହାନାବାଜି? ଏକଥା ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଆମେ ତ ଦାବି କରୁଛୁ ସିଏ ବିଜ୍ଞାପନକୁ ବାତିଲ କର, ଆଉ ଥରେ ଯେତିକି ଦେବା କଥା ହକ୍, ସାମ୍ବିଧାନିକ ଅଧିକାର, ଏ ରାଜନୈତିକ ଏଜେଣ୍ଡା ନୁହେଁ କି ପ୍ୟାକେଜ୍ ଘୋଷଣା ନୁହେଁ, ତାଙ୍କର ଏଇଟା ଅଧିକାର। କମିଶନ ସୁପାରିଶ କରିଛି, କେନ୍ଦ୍ର ସାମ୍ବିଧାନିକ ଦରଜା ଦେଇଛି, ତୁମେ ବର୍ତ୍ତମାନ ତାଙ୍କୁ 11.25 ଦେଇପାରିବୁ ନା କାହିଁକି? କେଉଁଠି 2%, କେଉଁଠି 3%, ଏଇଭଳି ପବ୍ଲିକ୍ ସର୍ଭିସ କମିଶନର 3.77 କାହିଁକି 10-11 ନୁହେଁ, 11.25 କାହିଁକି ନୁହେଁ? ଏହାର ଉତ୍ତର ନ ଦେଇ ତୁମେ ଏପଟ ସେପଟ ବୁଲଉଛ, କଥାକୁ ବୁଲଉଛ। ପ୍ରତାପ ଜେନା ମହୋଦୟ କାଲି କହିଛନ୍ତି, ଆମେ କେନ୍ଦ୍ରକୁ ଚିଠି ଲେଖିଥିଲୁ, ତାଙ୍କର ପୁରୁଣା ଅଭ୍ୟାସ, ତାଙ୍କ ମୁଖିଆ କଥା କଥାକେ ଚିଠି ଲେଖନ୍ତି, ଦେଖା ହେଲେ କହନ୍ତି କି ନାହିଁ ମୁଁ ଜାଣିନି, ପାର୍ଲାମେଣ୍ଟରେ କହନ୍ତି କି ନାହିଁ ମୁଁ କେବେ ଶୁଣିନି, କିନ୍ତୁ ଚିଠି ଲେଖନ୍ତି। ଏ ଚିଠି କ'ଣ ପ୍ରମାଣ ନା ଲୋକଙ୍କୁ ଭୁଆଁ ବୁଲିବାର ଉପାୟ? ଏ ଚିଠି ଲେଖାର କ'ଣ ଆବଶ୍ୟକତା ଥିଲା? ପ୍ରତାପ ଜେନାଙ୍କୁ ଆମେ ପଚାରୁଛୁ, ଚିଠି ଲେଖିଲେ କ'ଣ ଏଗୁଡ଼ା ହୁଏ କି? ଏବେ କେନ୍ଦ୍ର ଆଇନ କରି ତୁମକୁ ତ ଦାୟିତ୍ୱ ନ୍ୟସ୍ତ କରିଛି ଯେ କିଏ କିଏ ପଛୁଆ ବର୍ଗ ଅନ୍ତର୍ଭୁକ୍ତ ହେବେ, ସେ କଥା ରାଜ୍ୟ ସ୍ଥିର କରିବ। ପ୍ରଥମେ ତ ଜାତି ସ୍ଥିର କର। ଏବେ ବି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଓଡ଼ିଶାରେ ଅନେକ ଜାତି ଉପଜାତି SC/BC ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ଯଦି ହୋଇନାହାନ୍ତି ଗଣନା କାହାର ହେବ? ଜାତି ତ ପ୍ରଥମେ ସ୍ଥିର କର, ଆଉ ଯେଉଁମାନଙ୍କ ଯାଇ କରିପାରୁନାହୁଁ ବୋଲି ଆଳ ଦେଖାଉଛ, ତୁମ ପାଖରେ ଗୋଟିଏ ତାଲିକା ଅଲରେଡ଼ି 210 ଜାତିର ତ ଅଛି। ଏ ଯେଉଁ 210 ଜାତିର ତାଲିକା ତୁମ ପାଖରେ ଅଛି, ତାଙ୍କୁ ତାଙ୍କ ସର୍ବନିମ୍ନ ଅଧିକାର ଦେଲ କି? ଏହାର ଉତ୍ତର କାହିଁକି ଦେଉନା? ଏହାର ଉତ୍ତର ପଚାରିଲା ବେଳେ ତମେ କହୁଛ ଆମେ ଜାଣିପାରୁନୁ ତାଙ୍କ ସଂଖ୍ୟା, ଆମକୁ ଆଜି ପର୍ଯ୍ୟନ୍ତ ଯେତେ ବିକାଶମୂଳକ କାର୍ଯ୍ୟ କରିଛ ବୋଲି କହୁଛ, ତୁମର ତ ସଦାବେଳେ ଗରିବଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେତେ ଯୋଜନା କରୁଛ ପୁଣି ଆରଥରକୁ ଗରିବ ସଂଖ୍ୟା ଆହୁରି ବଢ଼ିଯାଉଛି। ମାନେ ଯଦି ଜାତୀୟ ସ୍ତରରେ ଦେଖିବା, ତାର ରେଟିଂ ରେସିଓ ଦେଖିବା, ତଳଆଡ଼ୁ ତମେ 1-2 ରହୁଛ ସଦାବେଳେ, ବିକାଶ ପ୍ରବଳ କରୁଛ 22 ବର୍ଷ ଭିତରେ। ଏଇ 210 ଜାତିକି କିଭଳି ଭାବରେ ତମେ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ସହାୟତା କଲ, ଆମେ ପଚାରିବାକୁ ଚାହୁଁଛୁ। ଆମେ ଯେତେବେଳେ ଉଜାଲା ଗ୍ୟାସ୍ ଦେଲା କେନ୍ଦ୍ର ସରକାର, ଯେତେବେଳେ PM ଆବାସ ଯୋଜନା ଦେଲା, ଯେତେ ଯେତେ ମାନେ ଗରିବ କଲ୍ୟାଣ ଯୋଜନା ଦେଲା କେନ୍ଦ୍ର ସରକାର, ସବୁ ତ ଏଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ 52% ଗୋଟେ ସମୟରେ ତାଙ୍କୁ କୁହାଯାଉଥିଲା, ତାଙ୍କ ସଂଖ୍ୟା ଏବେ ଯଥେଷ୍ଟ ଅଧିକ ହେଲାଣି। ଇଏ ସବୁ ଯୋଜନା ତ ତାଙ୍କ ପାଇଁ ଉଦ୍ଦିଷ୍ଟ, ସବୁଠୁ ଅଧିକ ଉପଭୋକ୍ତା ଏଇ ବର୍ଗର ଲୋକ ହିଁ ପାଇଛନ୍ତି କଥା, ଏଥିପାଇଁ ତ କେନ୍ଦ୍ର କରିଛି। ତୁମ ଯୋଜନାରେ ତୁମେ ତାଲିକା ପାଉନାହିଁ ବୋଲି ଉପକାର କରିପାରୁନା, ସାହାଯ୍ୟ କରିପାରୁନ, ଏକଥା ବାହାନାବାଜି, ଆଉ କରିବା ଉଚିତ ନୁହେଁ। ଏକଥା ଆମେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛୁ। ନିର୍ବାଚନ ମ୍ୟୁନିସିପାଲିଟି ନିର୍ବାଚନ ସଂରକ୍ଷଣ କଲ, କୋର୍ଟରେ ଲୋକ ପଠାଇକି ତାଙ୍କୁ ଅଟକାଇଲ, ଉଦ୍ଦେଶ୍ୟ ନିର୍ବାଚନ ଘୁଞ୍ଚାଇବା, ଉଦ୍ଦେଶ୍ୟ ସଂରକ୍ଷଣ ଠିକ ନଥିଲା, ସଂରକ୍ଷଣ କଲ ତୁମେ, କୋର୍ଟରେ ଯାଇ ବନ୍ଦ କରାଇଲ ତୁମେ, ଉଦ୍ଦେଶ୍ୟ ଥିଲା ନିର୍ବାଚନ ଘୁଞ୍ଚାଇବା। ଏବେ ଗୋଟେ ପଞ୍ଚାୟତର ସଂଶୋଧନ କରିବା କଥା କହୁଛ, ପୁଣି କହୁଛ କେନ୍ଦ୍ରକୁ ଚିଠି ଦେଇଥିଲୁ, ସେ ବାହାନାବାଜି ବନ୍ଦ କର। ସ୍ପଷ୍ଟ ଭାବରେ ଅଧିକାଂଶ ରାଜ୍ୟ
ସେ ତାଲିକା ବି ମୋ ପାଖରେ ଉପଲବ୍ଧ ଅଛି। କୋଉ ରାଜ୍ୟ କେତେ ମାନେ 40% 42% ସଂରକ୍ଷଣ ଲୋକ ଦେଇଛନ୍ତି ବିଭିନ୍ନ ରାଜ୍ୟରେ, ଓବିସି ମାନଙ୍କୁ 27% ଅନେକ ଅଧିକାଂଶ ରାଜ୍ୟରେ ଦେଇଛନ୍ତି। ତୁମେ କାହିଁକି ଦେଇପାରୁନ? ଯେଉଁ 50% ମିଛ କଥା କହୁଛ, ସେଇ ଇନ୍ଦିରା ସାହାଣୀ କେସ୍ରେ ସୁପ୍ରିମକୋର୍ଟ ବି କ୍ଲଜ୍ ଦେଇଛି, ନାଇଟ୍ ସେଡ୍ୟୁଲ୍କୁ ଅନ୍ତର୍ଭୁକ୍ତ କରି ଯେଉଁ ରାଜ୍ୟ ଚାହିଁବେ ଜନସଂଖ୍ୟା ଆଧାରରେ ମଧ୍ୟ 50%କୁ ସୁପରସିଡ୍ କରିପାରିବେ। ଖାଲି କଥାରେ ନୁହେଁ, କରାଯାଇଛି। ତାମିଲନାଡ଼ୁ କର୍ଣ୍ଣାଟକଠୁ ଧରି ମୁଁ ରାଜ୍ୟମାନଙ୍କର ତାଲିକା ଆପଣଙ୍କୁ ଦେଖାଉଛି, ଅଧିକାଂଶ ରାଜ୍ୟରେ, ବିହାର ଫିହାର ସବୁ ଅଧିକାଂଶ ରାଜ୍ୟରେ ଏକଥା ହେଇଛି। କେବଳ ଓଡ଼ିଶା ପାଇଁ କ'ଣ ଆଉ ଗୋଟେ ନୂଆ ଆଇନ ହେବ? ଓଡ଼ିଶା ପାଇଁ ଯେତେବେଳେ ଯାହା ଅଛି ଆମେ କରିବାକୁ ଚାହୁଁଛୁ ଉପକାର, କିନ୍ତୁ ଆମକୁ ସୁବିଧା ମିଳୁନି, ଏ କଥା କାହିଁକି କରୁଛ? ଏ କଥା ଆମେ ପଚାରିବାକୁ ଚାହୁଁଛୁ। ବନ୍ଧୁଗଣ, ବିଜୁ ଜନତା ଦଳ ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗରେ ଲୋକମାନଙ୍କୁ ଦୃଷ୍ଟିକୁ ଲୋକମାନଙ୍କର ଯେଉଁ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ବଲ୍କୁ ଫିଙ୍ଗାଫିଙ୍ଗି କରିବାର ଅଭ୍ୟାସ ତାର ଅଛି। ଏବେ କେନ୍ଦ୍ର ଆଇନ କଲା ପରେ ଯେଉଁ ନିର୍ଦ୍ଦିଷ୍ଟ ଜାତିବର୍ଗମାନଙ୍କୁ ତୁମେ ଯୋଡ଼ିପାରିନାହୁଁ, ତାଙ୍କର ତାଲିକା ଏବେ କରିନାହୁଁ, ତାଲିକା କରିବ ବୋଲି କହିଲ, କରିବା କଥା କହିବାରୁ 1.5-2 ବର୍ଷ ହେଲାଣି କରୁନାହୁଁ, ପୁଣି କହୁଛ କେନ୍ଦ୍ର କରୁ, ସେ ପ୍ରସଙ୍ଗ ଅଲଗା, ମୁଁ ସେଆଡ଼ୁ କେନ୍ଦ୍ର ପ୍ରସଙ୍ଗ ମୁଁ ଯିବି ନାହିଁ। ସେ କାହିଁକି ହେଇନି, କାହିଁକି ହେଇଥିଲା, କ'ଣ ଅସୁବିଧା ହେଲା, କେଉଁ ଯୋଗୁଁ ଘୋଷଣା ହେଲାନି, ସେ କଥା ତୁମକୁ ଆମକୁ ଗଣମାଧ୍ୟମକୁ ସମସ୍ତଙ୍କୁ ଜଣା ଅଛି। ପୁଣି କେବେ ହେବ କି ନାହିଁ, ସେଥିରେ ସବୁ ଦଳର ମତ କ'ଣ, କିନ୍ତୁ ଯେଉଁଟା ଏକ୍ଜିଷ୍ଟିଂ ଅଛି ଆମ ପାଖରେ ଉପଲବ୍ଧ, ଯେଉଁ 210 ଜାତି ଉପଜାତି ଏବଂ ତାଙ୍କ ପାଇଁ ଯେଉଁ ସର୍ବନିମ୍ନ 11.25 ସେଟା କାହିଁ ସୁନିଶ୍ଚିତ ହେଉନାହିଁ, ଏହାର ଉତ୍ତର ଆମକୁ ନିହାତି ଦେବା ଦରକାର। ମୁଁ ଆପଣମାନଙ୍କୁ ଏକଥା ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ବନ୍ଧୁଗଣ, ରାଜ୍ୟରେ ଥିବା ବିଜେଡ଼ି ସରକାର ପଛୁଆ ବର୍ଗଙ୍କ ପାଇଁ, ପଛୁଆ ବର୍ଗର ନେତୃତ୍ୱର ବିକାଶ ପାଇଁ, ପଛୁଆ ବର୍ଗର ଆର୍ଥିକ ବିକାଶ ପାଇଁ, ପଛୁଆ ବର୍ଗ ଯୁବକ ଯୁବତୀମାନଙ୍କର ଶିକ୍ଷା କ୍ଷେତ୍ରରେ ସୁଯୋଗ ପାଇବା ପାଇଁ ଯେଉଁ ଅଧିକାର ତାକୁ ଜାଣି ଜାଣି କରି ସେଥିରୁ ଦୂରେଇକି ରଖିଛନ୍ତି। ଏହି ବର୍ଗର ଲୋକମାନେ ଆଗକୁ ନ ଯାଆନ୍ତୁ, କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁମାନେ କୋଟେରୀ ଭିତରେ ଅଛନ୍ତି ସେମାନଙ୍କ ସଂଖ୍ୟା ରାଜ୍ୟରେ ଯଦି ହିସାବ କରାଯିବ, ଆପଣ ଜାଣିଛନ୍ତି ସାତ ସଂଖ୍ୟା କିଭଳି ଭାବରେ, ସେଇମାନେ କାଳେ ଆଙ୍କ ଭିତରୁ କେହି ଆଗକୁ ଆସିଯିବେ କି, ଆମ ପାଇଁ ଥ୍ରେଟ୍ ହେବେ କି, ଆମ ପାଇଁ ଆଶଙ୍କାର କାରଣ ହେବେ କି, ଏହି କଥା ଭାବି ତାଙ୍କୁ ଦୂରେଇବା ପାଇଁ, ତାଙ୍କୁ ଦୂରେଇ ରଖିବା ପାଇଁ, ତାଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଯାହା ଯାହା କରିବା କଥା ସେ କଥା କରିଛନ୍ତି। ଆମେ ଆଜି ଦାବି କରୁଛୁ, ଯେଉଁ 210 ଜାତି ଅଛନ୍ତି ତାଙ୍କର ଯେଉଁ ସର୍ବନିମ୍ନ 11.25 ଅଧିକାର ଅଛି, ସୁପ୍ରିମକୋର୍ଟରେ ସେ ଅନ୍ୟ ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ତୁମେ ଏତିକି ତ ଅଧିକାର ଆଗେ ଦିଅ, ଦେଇ ସାରିକିରି କହିବ ଆହୁରି ଅଧିକ ଦେଇଥାନ୍ତୁ, ଏହା ହେଇଥିଲେ। ଯେଉଁମାନେ ଦାବି କରୁଛନ୍ତି ଅନ୍ୟମାନେ, ତାଙ୍କ ରାଜ୍ୟରେ ସେ ଦେଇ ସାରିଛନ୍ତି, ତାପରେ ସେ ଯାଇଛନ୍ତି, ତୁମେ କାହିଁକି ଯାଉଛ? ତୁମେ ପରା ଯେତିକି ଅଛି ଦେଇନା, ଇଏ କଥା ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ। ଯେବେ ଯେବେ ବିଜୁ ଜନତା ଦଳକୁ ଆମେ ପ୍ରଶ୍ନ ପଚାରିଛୁ, ପଛୁଆ ବର୍ଗ ପ୍ରଶ୍ନ ପଚାରିଛନ୍ତି, ଗରିବ ଲୋକ ପ୍ରଶ୍ନ ପଚାରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହୋଇଥିବା ଲୋକଟି ପ୍ରଶ୍ନ ପଚାରୁଛି, ସେତେବେଳେ ସେ ଉତ୍ତର ଆଉ ଗୋଟେ ପ୍ରକାର ଦେଉଛନ୍ତି, ସିଧା ସେ ପ୍ରଶ୍ନର ଉତ୍ତର ନ ଦେଇ ଅନ୍ୟ ଆଡ଼କୁ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଓବିସି ପ୍ରସଙ୍ଗରେ ସେଇଆ ହେଇଛି ଯେ ତାଙ୍କର ଉନ୍ନୟନ କଥା ଚିନ୍ତା ନକରି, ତାଙ୍କର ସୁବିଧା ଦେବା କଥା ଚିନ୍ତା ନକରି, କ'ଣ କହିଲେ ଏଇ ସମୟ ଟଳିଯିବ, ଏଇ ନିର୍ବାଚନଟା ପାରି ହେଇଯିବୁ, ଏଇ କଥା ପାଇଁ ବିଜୁ ଜନତା ଦଳ ଆଉ ନୂଆ ନୂଆ ପ୍ରସଙ୍ଗ ଠିଆ କରୁଛି। ଉଦ୍ଦେଶ୍ୟ ଓବିସିମାନଙ୍କର ଉନ୍ନତି ନୁହେଁ, ବିକାଶ ନୁହେଁ, ଉଦ୍ଦେଶ୍ୟ ହେଉଛି ଧୂଆଁ ବୁଲେଇବା, ସମୟକୁ ଟାଳି ଦେବା ଏବଂ ନିଜ ଦାୟିତ୍ୱରୁ ଓହରିଯିବା। ଏତିକି ମୋର କହିବାର ଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୁଁ ଆପଣଙ୍କୁ ତାହେଲେ ସେଇଟା ଆଉ ଟିକେ ପ୍ରକୃତରେ ଏଇଟା ବୁଝିବାରେ କେଉଁଠି କେଉଁଠି ସମସ୍ୟା ଅଛି, କାରଣ ସରକାରୀ ଦଳ ତାକୁ ଠିକଣା ଭାବରେ ଉପସ୍ଥାପନ ଏଭଳି କରୁଛି, ଲୋକ ଯେମିତି ବୁଝିବେ। ମୁଁ ଆପଣଙ୍କୁ ପଚାରୁଛି, ତାମିଲନାଡ଼ୁ କର୍ଣ୍ଣାଟକଠୁ ଧରିକି ଯେଉଁ ଯେଉଁ ରାଜ୍ୟମାନେ ଏକଥା କଲେ, ଯେଉଁମାନେ 50 ଟପିଛନ୍ତି ତାଙ୍କର ଅଚଳ ହେଲା କି? ମହାରାଷ୍ଟ୍ରରେ ଯେଉଁ କେସ୍ ହେଇଛି ସେ ଅଲଗା କେସ୍, ସେଟା ଏ ପ୍ରସଙ୍ଗ ନୁହେଁ, ସେଠି ଦାୟିତ୍ୱର କଥା ଆସିଲା, ସେଠି ମରାଠାମାନେ ଏଥିରେ ସମ୍ପୃକ୍ତ ହେବେ କି ନାହିଁ କଥା ଆସିଲା, କିନ୍ତୁ ଯେଉଁମାନେ 69-63% ହେଇଛନ୍ତି ତାକୁ ମଧ୍ୟ ଗ୍ରହଣ କରାଯାଇଛି, ଆଜି ପର୍ଯ୍ୟନ୍ତ କେଉଁଠି ଅସୁବିଧା ହେଇନାହିଁ, ତେଣୁ ଇଏ ମିଛ କହୁଛନ୍ତି। କରିପାରିବେ, ନିଶ୍ଚୟ କରିପାରିବେ। ମୁଁ ପୁରା ସେଇଥିପାଇଁ ପଚାରିଲି, ଓକିଲ କିଏ ମାନେ ସେଟା ଲେଟ୍ କରାଉଛନ୍ତି, ଓକିଲ ତାରିଖ ନ କରି ଲେଟ୍ କରେଇଲେ ଆଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ରାଜ୍ୟ ବିଜେପି
राज्य बीजेपी हो ऑल इंडिया बीजेपी हो मु आपन कोची कोठी कोठी को सहयोगी दल आम दल कि आमर जन व्यक्ति कोठी दाबी कले मु से प्रसंग भी टिके छुइली जे सर्वभारतीय स्तर रे जाति भित्तिक जनगणना हबो कि नाही एहा एक डिबेट रो विषय ताहा चली अछि से विषय रे राज्य बीजेपी स्वतंत्र स्टैंड नबार नाही एटा होची एटा नेशनल पार्टी आमर सतर किछ द्वंद नाही जहां ए मानकर उन्नति पे आउरी फुल करा जाय पे करा जाउ आमर प्रश्न होची आम राज्य रे मूलटा आम पाइनु डाल बाड़ी जीव के बेले मूलटी मिली ना बाबू शिक्षार जीरो आत्मनिजुक्ति जीरो ओबीसी फाइनेंस कॉर्पोरेशन गोटे लोक को देना सहायता केन्द्र पैसा दौर ई आणिकी खाली देवे गोटे लोक देना शिक्षा क्षेत्र में गोटे भी देना निजुक्ति आत्मनिजुक्ति आपणकर ये कहली राजनीतिक प्रतिनिधित्व ये कौन स्थान में एमने सुजोग राजनीतिक प्रतिनिधित्व तुम दल में 27 कौन देदेव मन को मन 50% जीतिक आसपे संख्या एभली से मन को मन 50% जीतिक आसी एवं भी आसान सभा पंचायत सबुठी